ଗାୟିକା ରୁକ୍ସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡିର କଳାକାର ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ରୁକ୍ସାନା ବାନୋଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରୁକ୍ସାନାଙ୍କ ମା ଓ ଭଉଣୀ। ଆଲବମ୍ ସୁଟିଂ ବେଳେ ବିଷ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରୁକ୍ସାନାଙ୍କ ପରିବାର। ସିଙ୍ଗ ରୁକୁ ସୁନାଙ୍କ ଉପରେ ସିଧାସଳଖ ଆଣିଛନ୍ତି ଅଭିଯୋଗ। ସେପଟେ ରୁକ୍ସାନା ବାନୋଙ୍କ ମାଙ୍କ ଅଭିଯୋଗ ଖଣ୍ଡନ କରିଛନ୍ତି ଗାୟକ ରୁକ୍ସୁନା। ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଜାଣିଶୁଣି ତାଙ୍କୁ ବଦନାମ କରାଯାଉଥିବା ପାଲଟା ଅଭିଯୋଗ ହୋଇଛି। ଆଜ୍ଞା, ଏଇଟା ଯେନ୍ ଅଭିଯୋଗ ଆସିଛି ମୁଁ ଏଇଟା ଶୁଣିଲି ନା, ଆଉ ସକାଳୁ ବି ଦେଖିଲି ତାଙ୍କର ମା ଯେନ୍ ମୋର ନାଁ ନେଉଛନ୍, ଆକ୍ଚୁଆଲି ସେଇଟା ସବୁ ପୁରା ପୁରା ମିଥ୍ୟା ହେ। ଏମାନେ କାହାର ସୁଟିଂରେ ଆସିଥିଲେ ମୁଁ ନେଇ ଜାଣିବାର, କାହାର ସୁଟିଂରେ ଆସିଥିଲେ, କିଏ ଜୁସ୍ ଦେଲା, କାଣା ଜୁସ୍ ଦେଲା, ସେଥିରେ ମୋର ଦୂର ଦୂର ତକ ବି କିଛି ମାନେ ଲିଙ୍କ ନେଇନ ତାଙ୍କର ସାଙ୍ଗେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁ ହୋଇଛି। 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ରୁକ୍ସାନା ଅସୁସ୍ଥ ହୋଇପଡ଼ିଲେ। ପ୍ରଥମେ ତାଙ୍କୁ ଭବାନୀପାଟଣା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ତରୁଣ ସାହୁ, ଲାଞ୍ଜିଗୁଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।